어쩌고 성카 진으로 빈티모 못 살고 자 문디야 말이 비나 바보 그치 사리 그못해 문디야 말 আজি সাবিত্রী ব্রত একথা তো তোর স্বামী কইলু এবে কইলু এবে কাহ কইলু ମୋ ସ୍ୱାମୀକୁ କହିଲି এবে মানে কেবে ଏ ଆପଣ ଆସିବା ପୂର୍ବରୁ ସାଙ୍ଗେ ସାଙ୍ଗେ କହିଲି মানে ନାଇଁ ସାରି ଏବେ ମତେ କହୁଥିଲା ଆଜି ହଉଛି ସାବିତ୍ରୀ ବ୍ରତ ଖାଲି ତମକୁ କହୁଥିଲା ତା ମାନେ ତମେ କଣ ତା ନାଇଁ ବାବା କଥାଟା ବୁଝିବାକୁ ଚେଷ୍ଟା କର ସାରି ଏବେ ମତେ କହୁଥିଲା ଆଜି ହଉଛି ସାବିତ୍ରୀ ବ୍ରତ ତା ସ୍ୱାମୀଟା ହୁଁଯାଟି ଆଜିର କଥାଟା ଯଦି କାଲିଠାରୁ ସେ ମଦନାକୁ କହିଥାନ୍ତା ମଦନା ମନ ତକ କରିବ ତ ତାଛଡ଼ା ଆଜି ଭଳି ସାବିତ୍ରୀ ଦିନରେ ସ୍ତ୍ରୀ ପାଇଁ ଖଣ୍ଡେ ଶାଢ଼ୀ ଦରକାର ଅଛି କି ନାଇଁ ତମେ କହିଲ ବୁଝିଲ ସାରି ଠିକ କହୁଥିଲା ସାରି ମଦନାକୁ କିଛି ବି କହିନି ଶୁଣ ସାରି ସାବିତ୍ରୀ ବ୍ରତରେ ନୂଆ ଶାଢ଼ୀ କିଣିବା କିଛି ଦରକାର ନାହିଁ କି ମନ୍ଦିର ଯାଇ ଟଙ୍କା ଖର୍ଚ୍ଚ କରି ଭୋଗ ଲାଗିବା କିଛି ବି ଦରକାର ନାହିଁ ସ୍ୱାମୀ ପାଇଁ ମଙ୍ଗଳ ମନେ ଆସିବା ଦରକାର ତାକୁ ଭଗବାନ ବି ପୂଜା କରିବା ଦରକାର ତାକୁ ପାଦ ଧରି ଦେବା ଦରକାର ହଁ ବାବୁଆଣୀ ମୁଁ ବା ସାଙ୍ଗେ ସାଙ୍ଗେ ଜ୍ୱର ହଉଥିଲି ହେଲେ କ'ଣ କହୁଛି କ'ଣ କହୁଛୁ ବାବୁଆଣୀ ସାରି ନିଜ କହୁଛି ଜମା ମୁଣ୍ଡିଆ ମାରିବାକୁ ଆସିନି ଜମା ଜୁଆରି ସାରି ମୁଣ୍ଡିଆ ମାରିବା ଯାଇ ନା ଶାଢ଼ୀ ମୁଣ୍ଡିଆ ମାରିନି ହଉ ହେଲା ହେଲା ଆମେ ଦି ଜଣ ଏବେ ମନ୍ଦିରରୁ ଫେରିଲୁ ମୁଁ ମୋ ସ୍ୱାମୀ ପୂଜା କରିବି ସାରି ପୂଜା କରି ସେ ତମକୁ ମୁଣ୍ଡା ମାରିବ ତମେ ଆସିଲ ନାଇଁ ବାବୁଆଣୀ କଣ ଭାବଣି ଆଲେ ଏଇ ଆଜି ଭଳି ଦିନରେ ସ୍ତ୍ରୀମାନେ ସ୍ୱାମୀଙ୍କ ପାଦ ଧରି ମୁଣ୍ଡିଆ ମାରିବା କଥା ଇଏ ହଉଛି ଆମ ଓଡ଼ିଆ ଧର୍ମର ପରମ୍ପରା ସେ ସବୁ ତୁ ଭୁଲି ଯାଉଛୁ କେମିତି सोनाली ठीक कथा कहूँ आज भली दिन स्त्री मैंने स्वामी को मुंडिया मारिबा निहाती दरकार बाबू कौन आग पछ चिंता कर अरे मत नाते भाबार कौन अच्छी ना आग पछ चिंता कर कौन अच्छी खाली से नुह आज भली दिन स्त्री मैंने स्वामी पाद पूजा करवा निहाती दरकार केतବେଳେ दोष देबनी बाबू କହିବନି ସାରି ମତେ ଅସୁବିଧା ପକେଇଲା ଆଶ୍ଚର୍ଯ୍ୟ ଅସୁବିଧା ମାନେ ସାଗର ପାଖରେ ଅସୁବିଧା କଣ अरे आस मु तुमको बुझे दूची आज सावित्री व्रत आज सावित्री व्रत सारी जो मदना को मुंडिया मारिबो से तब साड़ी मागिबो कि नहीं मागिबो साड़ी किनिबा पई मदना पाखरे पैसा नहीं मदना पैसा मते मागिबो कि नहीं हाउ हेला हेला मो सागर कहूची से तते नुआ साड़ी देबे एतरा कण खुशी तो हां भाई खुशी मु खुशी सारी भी खुशी ए अखेरे ते आस मु पूजा सले सारी पूजा करे ता स्वामी मुंडिया मारिबो अरे
ପୂଜା ବୋଲି ଭାବୁଛନ୍ତି ଆଉ ସେ ମତେ ପୂଜା କଲା ଠିକ ଅଛି ହେଲେ ସେ ମତେ ମୁଣ୍ଡିଆ ମାରିବନି କି ମୁଁ ତାକୁ ଆଶୀର୍ବାଦ କରିବି এইটা সত্যরে পাগল না কোন আরে সারি তমকু মুন্ডিয়া মারিবনি তুমি তাকে আশীর্বাদ করিবনি কি করিব ତାକୁ ବାବୁ କରିବେ ବାବୁ মানে ଖାଲି ବାବୁକୁ ପୂଜା ମାରିବ ବାବୁ ତାକୁ ଆଶୀର୍ବାଦ କରିବେ এটা সত্যরে মূর্খটা না কোন আরে সারি তা স্বামীকে মুন্ডিয়া মারিব ବାବୁ ଆଉ କିଏ କି ମାରୁଛନ୍ତି କାହିଁ ବାବୁ କାହିଁକି ବୋଲି ଜାଣିପାରୁନି ହାବେ ସାରି ଯଦି ମତେ ମୁଣ୍ଡିଆ ମାରିବ ମୁଁ ଯଦି ସ୍ୱାରୀର ସ୍ୱାମୀ ତାହେଲେ ତୁ କିଏ ମୁଁ ତାର ନାଁକୁ ସ୍ୱାମୀ ନ মদনা ସ୍ୱାମୀ ଠାକୁର କେହି ବୁଝନ୍ତୁ କି ନ ବୁଝନ୍ତୁ ମୁଁ ଠିକ ବୁଝିଛି ବାବୁଆଣୀ ଗୋଟେ ଘରେ ଗୋଟେ ବିଛଣାରେ ଶୋଇଗଲେ କେହି ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତିନି ସ୍ୱାମୀ ତାକୁ କୁହାଯାଏ ଯିଏ ଗୋଟେ ସ୍ତ୍ରୀ ଲୋକକୁ ଇଜ୍ଜତରେ ବଞ୍ଚିବାକୁ ଦିଏ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଦିଏ ପେଟକୁ ଗୋଟେ ଦାନା ଦିଏ ଆପଣ କୁହନ୍ତୁ ବାବୁଆଣୀ ଆମ ପାଇଁ ଠାକୁର ଦେବତା କିଏ ସାରି କାହାକୁ ମୁଣ୍ଡିଆ ମାରିବ ବାବୁକୁ ନା ମତେ ସାଗରକୁ ମୁଣ୍ଡିଆ ମାରିବ ଡାଡି ଆପଣ ଦେଖୁଛୁ ମା ଏମାନେ ଭିକାରୀ ହେଇପାରନ୍ତି ଗରିବ ହେଇପାରନ୍ତି ଚାକର କିନ୍ତୁ ଏମାନଙ୍କର ହୃଦୟ କେତେ ବଡ଼ ଦେଖିପାରୁଛ ଏହାର କାହିଁକି ଯା ବାବୁକୁ ମୁଣ୍ଡିଆ ମାର ବାବୁ ଆଶୀର୍ବାଦ କରିବେ ଆଲୋ ଯା धन्यवाद आपण जति ठीक टाइम में पहुंच न थे ताले तो स्वामी अर्थात मो पुओ सागर को तू मुंडिया मारी पारी नथंतु ना ए सत कह ये मूर्ख बतना सहित तोर संपर्क कोन कह ये बतना तोर के कह ये बतना सहित संपर्क कोन मदन मो स्वामी ताल सागर पटनायक के तू केते जन स्त्री केते जन स्त्री तू आई तो केते जन स्त्री तू तो तू केते जन स्त्री बाबू जोड़ करो ये जन को के तो बहुत से जन को के ए अविनाश पटनायक पचारुची बहुत से जन को के तो आ सुन जहां पाई कुसंखा सिंदूर पिंदी जिए तो स्वामी तापे तो सावित्री व्रत करूछु से किए तोर असल स्वामी रा कय हका सिंदूर काहरो सागर बाबू करो ଆପଣ ବ୍ୟସ୍ତ ହୁଅନ୍ତୁନି ବାବୁ ଏ କଥା ଆମେ କାହାକୁ ଜଣେଇନୁ କେବଳ ଆପଣ କହିବାରୁ ଏ କଥାଟା ଆପଣଙ୍କୁ କହିଲୁ ଆମେ ସାଗରକୁ ସଂସାରରେ ଝଡ଼ ଆଣିବୁ ଆପଣ ବିଶ୍ୱାସ କରନ୍ତୁ विश्वास कले मो परिवार भीतर प्रलय अछि सागर संसार रे निया लागि दिबो हम बंधु को देखिबा प्रतिश्रुति भांगी दिबो बड़ बाबू मते विश्वास करंती ए घर समस्त जानि छथि आमे बिजो चाकर चाकरानी मदन मो स्वामी मोता स्त्री मते दया करंतु बाबू मते दया करंतु कौन दया करनी तमे माने ए घर जीव तमे आ रही परिबनी तमे घर बेटे हम मानकु ए घरे रखिले विपद आसीबो तमे माने ए घर जीव जीव ए घर बाबू को बात सुनो आपण जे घर में कहा करते तले आपण को बाड़ी को बारंडा में जाके सोई ये कौन चिपेनी हां वो बारंडा में सोईबो केते काला कम मारे ए तमार मते कोन होछ
ତମେ ମାନେ ମତେ କଣ ଭାବୁଛ? ମୋ ରିଟାୟାର୍ଡ ମେଜର ଅବିନାଶ ପଟ୍ଟନାୟକ। ମୁଁ ରିଟାୟାର୍ଡ କଲାବେଳେ ଭାରତ ସରକାରଙ୍କ ପାଖରୁ ମୁଁ ଗୋଟେ ରେଜିଷ୍ଟ୍ରେସନ ରାଇଫଲ ରଖିଛି। ନା ତମ ଭଳି ଚାକର ଚାକର ପାଇଁ ରାଇଫଲ ଆଦତ ଗୋଟେ ରିଭଲଭର ରଖିଛି। ମୁଁ ରିଭଲଭର ନେଇ ଆସିବି, ସେଇଟା ଆଉ ତମ ପାଇଁ ଯଥେଷ୍ଟ। ମୋ ରିଭଲଭର ଗୁଳିରେ ତମମାନେ ମରିବା ପାଇବ। আপনি দয়া করুন বাবু, আপনি দয়া করুন। মতে টিকে দয়া করন্তু বাবু, মতে টিকে দয়া করন্তু। ତମେ ଯିବ ମୋ ଘରୁ, ତମେ ମାନେ ଏବେ ଯିବ, ତାପରେ ମୁଁ ସେ ସାଗର କଥା ବୁଝିବି। ହଉ ତମେ ଏବେ ଯିବ, ଯା ପଳେଇ ଯାଅ। ଭଲ କହୁଛି ଏ ଘରୁ ପଳେଇ ଯାଅ। ଆମେ ଆପଣ ସବୁ କଥା ମାନିବୁ, ହେଲେ ଘର ଛାଡ଼ି ଯିବା କଥା କହିଲେ ଆମେ ଜମା ମାନିବୁ। ଯିବନି ତ? ଯିବନି ତ? ଯଦି ନ ଯିବ ତାହେଲେ ତମରି ମାନଙ୍କ ଆଗରେ ମୁଁ ସାଗରକୁ ଗୁଳି କରିଦେବି। ସବୁ ଭୁଲ ମୋର, ତାଙ୍କର କିଛି ବି ଭୁଲ ନାହିଁ। ସେମିତି କହି ଧର୍ମ ସଂକଟରେ ପକାନ୍ତୁନି ବାବୁ। ଧର୍ମ ଅଧର୍ମ ତମ ମାନଙ୍କ ଠାରୁ ଏ ରିଟାୟାର୍ଡ ମେଜର ଅବିନାଶ ପଟ୍ଟନାୟକ ବେଶୀ ଜାଣିଛି। କୁହ ତମେ ମାନେ ଯିବ କି ନାହିଁ? କୁହ। ହଁ ବାବୁ, ଚାଲିଯିବୁ। ସାରି ତୁ ତୋର କିଛି ଚିନ୍ତା କରିବା ଦରକାର ନାହିଁ। ଚାଲ ଚାଲ କଥା ଟିକେ ଶୁଣ। ଏ ଗଛ ଥିଲେ ଡାଳ ଅଛି, ଡାଳ ଥିଲେ ପତ୍ର ଅଛି, ପତ୍ର ଥିଲେ ଏ ଶାଢ଼ୀଟା ବସା ବାନ୍ଧି ପାରିବ। ଯଦି ଡାଳଟା ଭାଙ୍ଗିଯିବ ତାହେଲେ ଏ ଶାଢ଼ୀଟା କେମିତି ବସା ବାନ୍ଧିବ? ତୁ ଯିବୁନି ତ? ତୁ ଯିବୁନି ତ? ମୁଁ ଯାଉଛି, ତୁ ରହ। ମୁଁ ଯାଉଛି, ମୁଁ ଯାଉଛି। ଚିନ୍ତା କର, ଆମେ ଖୁସିରେ ଗଛ ମୂଳେ ରହିଯିବୁ, ରାସ୍ତା କର କୋଉ ପାଣି ପିଇ ବଞ୍ଚିଯିବୁ। ହେଲେ ତ ପେଟରେ ବଢୁଥିବା ପିଲାଟା ତା ଅବସ୍ଥା କଣ ହବ? ଆମେ ଏଠି ବୁଲା ଖାଇ ବିଦେଶୀ କୁକୁର ମାନଙ୍କ ପାଇଁ ଜାଗା ଅଛି, ହେଲେ ଅସହାୟ ମଣିଷ ମାନଙ୍କ ପାଇଁ ନାହିଁ। ଆଉ ତୁ ତ ମରିବୁ, ତୋ ସହିତ ସେ ସାଗର ବାବୁ ପିଲାଟା ବି ମରିବ। ସାରି ଏବେ ଗର୍ଭବତୀ, ସାରି ଏବେ ମା ହବାକୁ ଯାଉଛି। ପିଲା ବାପ କିଏ କହ? ସାଗର ବାବୁ। ଏ ମଦର୍ସରେ ଆପଣ ନିଜର କେହି ନୁହଁ, ଏ ସାରି ସିନା ଆପଣ ନିଜର କେହି ନୁହଁ, ହେଲେ ସାରି ପେଟରେ ବଢୁଥିବା ପିଲାଟା ଆପଣଙ୍କ ରକ୍ତର, ଆପଣଙ୍କ ବଂଶର ଉତ୍ତରାଧିକାରୀ। ନାଇଁ ବାବୁ, ସିଏ ମୋ କଥା ଶୁଣିବନି, ଆପଣ ଡାକନ୍ତୁ, ଆପଣଙ୍କ କଥା ସେ ନିଶ୍ଚୟ ଶୁଣିବ। अरे माँ तू फेरिया, ये अविनाश पट्टनायक डाकुते, तो ससुर डाकुते, तो फेरिया बहू फेरिया। इच्छा सारी के मारे इच्छा सारी के मारे सुख तारे का भवाई। ଯାହା ଦେଖିଲେ ଯାହା ଶୁଣିଲେ କାହାକୁ କେହି କିଛି କହିବେନି। କଥା ଦିଅନ୍ତୁ ବାବୁ, ମତେ କଥା ଦିଅନ୍ତୁ। କହିବିନି ମା, କହିବିନି କଥା
গোটে শর্ত গোটাଏ শর্ତରେ বাবু কি সত্য দেখ দেখ সোনালি ଥିଲାବେଳେ ତମେ ବାପା ଡାକିବୁ সোনালি ଥିଲାବେଳେ ତମେ ବାପୁ ଡାକିବୁ କହି সোনালি ଥିଲାବେଳେ ତମେ ବାପୁ ଡାକିବୁ ଆଉ କେହି ତାପରେ ମତେ ବାପା ଡାକିବୁ କହ ଡାକିବୁ କି ନାହିଁ କହ ମତେ ଡାକିବୁ କି ନାହିଁ ଏ ବାବା ବୁଝା ତାକୁ ଏଠି ତ ବାପୁ ଆଣି ନାହାନ୍ତି ଆଉ ବାପୁ କଣ ଡାକୁଛୁ ବାପା